ଉକ୍ତିଟି ଅଛି, "କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।" କର୍ମ ନଥିଲେ ଜୀବନ ବୃଥା। କର୍ମର ଅନ୍ୟ ନାମ ଶ୍ରମ। ଶ୍ରମ ହିଁ ସମସ୍ତ ସଫଳତାର ଚାବିକାଠି। ଯଦି କିଏ ସଫଳ ପାଇଥାଏ, ସେ ହେଉଛି କେବଳ ଶ୍ରମ ମାଧ୍ୟମରେ ହିଁ ପାଇଥାଏ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, "ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା।" ସିଂହ ଯଦି ଶୋଇ ରହିଥିବ, ତା ପାଟିରେ ମୃଗ ପଶିବନି। ସିଂହକୁ ମଧ୍ୟ କଷ୍ଟ କରିବାକୁ ପଡ଼ିଥାଏ ତା ଖାଦ୍ୟ ଆହରଣ କରିବା ପାଇଁ। ତ ଏମିତି କୌଣସି କାର୍ଯ୍ୟ ନାହିଁ ଯେ ଆପେ ଆପେ ଛାଏ ଛାଏ ହେଇଯିବ ବିନା ପରିଶ୍ରମରେ। ତେଣୁ ପରିଶ୍ରମ ହିଁ ଉଦ୍ଭାବନର ଜନନୀ। ପରିଶ୍ରମ ହିଁ ସବୁ ସଫଳତା ଚାବିକାଠି। ଯୋଉଠି ପରିଶ୍ରମ ନାହିଁ, ସେଠି ସଫଳତା ନାହିଁ। ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" ପ୍ରକୃତରେ କର୍ମୀ, ଯେ ପରିଶ୍ରମ କରେ, ସେ ହିଁ ସଫଳତା ପାଏ ଏବଂ ସେଇ ହିଁ ମଣିଷ ପଦବାଚ୍ୟ। ଏବଂ ବର୍ତ୍ତମାନ ଆମେ ଶୁଣିଥିଲେ, ଅଶ୍ୱିନୀ ସାର୍ କହୁଥିଲେ ଶ୍ରମ ଦିବସ କଥା। ଆମେରିକାର ଚିକାଗୋ ସହରରେ ଯୋଉ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଯାହା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା ଏବଂ ଶେଷରେ ସେଇ 8 ଘଣ୍ଟା ପରିଶ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଶ୍ରମିକମାନଙ୍କୁ ସୁଯୋଗ ଦିଆଯାଇଥିଲା, ସେଇ ଦିନ ଠାରୁ 1890 ମସିହା ମେ 1 ତାରିଖ ଠାରୁ ଶ୍ରମିକ ଦିବସ ପାଳନ ହୋଇ ଆସିଛି ଏବଂ ସାରା ବିଶ୍ୱ ତାକୁ ଗ୍ରହଣ କଲା। ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ଆଜିର ଦିନ ଏକ ଶ୍ରମିକ ଭାଇମାନଙ୍କ ପାଇଁ ଏକ ଛୁଟିର ଦିନ, ତାଙ୍କ ଆନନ୍ଦର ଦିନ। କାରଣ ବର୍ଷ ବର୍ଷ ଧରି ସେମାନେ ଯେଉଁ ଝାଳ ବୁହା ପରିଶ୍ରମ ଏବଂ ତାଙ୍କର ସମସ୍ତ କଷ୍ଟ ଲବ୍ଧ କରିକି ଏ ସମାଜରେ ଯେଉଁମାନେ ପ୍ରଗତିରେ ସହାୟକ ହେଉଛନ୍ତି ଏବଂ ସମାଜ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେଉଛନ୍ତି। ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଝାଡ଼େଶ୍ୱର ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଅଛି ଏବଂ ଉଦୟଭଟ୍ଟ ପତ୍ରିକାର ସହଯୋଗୀ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଯେଉଁ 136ତମ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ଏ ଅବସରରେ ଆପଣ କ'ଣ କହିବେ? ମୁଁ ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଗେ ଅଭିନନ୍ଦନ ଜଣାଉଛି। ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଦେଶ ଗଠନର ମୂଳପିଣ୍ଡ। ମୁଁ ରାମଚନ୍ଦ୍ର ବାରିକ, କୋରେଇ ବିଧାୟକ ପ୍ରାର୍ଥୀ ଥିଲି ଏବଂ ଶ୍ରମିକ ନେତା ମଧ୍ୟ। ଆଜି ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ଏ ଅବସରରେ ଆପଣ କ'ଣ କହିବେ? ଏଇ ଆନ୍ତର୍ଜାତିକ ଶ୍ରମିକ ଦିବସକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରଥମ କଥା, ବହୁ ଶ୍ରମିକ ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର, ଅର୍ଥାତ୍ ରୋଡ଼, ବିଲ୍ଡିଂ, କେନାଲ ସବୁ ଏମାନେ ନିର୍ମାଣ କରନ୍ତି, ହେଲେ ସେମାନଙ୍କର ଘର ନାହିଁ। ସରକାର ସେମାନଙ୍କୁ ତାଙ୍କର ଆବଶ୍ୟକ ଅନୁସାରେ ଘର, ସେଲ୍ଟର ଯୋଗାଇ ଦିଅନ୍ତୁ ଏବଂ ବହୁତ ପ୍ରତିଭା ବି ଏଇ ଶ୍ରମିକମାନଙ୍କର ପିଲା ବି ଅଛନ୍ତି ପ୍ରତିଭାଧାରୀ। ସେମାନଙ୍କୁ ସରକାର ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ବ୍ୟବସ୍ଥା କରାନ୍ତୁ ଏବଂ ତୃତୀୟରେ ସେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସରକାର ସମ୍ପୂର୍ଣ୍ଣ ବହନ କରନ୍ତୁ। ଏତିକି ମୁଁ ନିବେଦନ କରୁଛି। ଧନ୍ୟବାଦ। ମୁଁ ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଏବଂ ଶ୍ରମିକ ନେତା। ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ତା ପ୍ରକୃତରେ ସ୍ୱାଗତଯୋଗ୍ୟ। ଆଜି ଶ୍ରମିକମାନଙ୍କ ପାଇଁ ଏକ ମହାନ ଦିବସ। ଏଇ ଯେଉଁ ଦିବସକୁ ପ୍ରତି କୋଣ ଅନୁକୋଣରେ ସବୁ ପାଳନ କରାଯାଉଛି, କାରଣ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଏବଂ ଶ୍ରମିକମାନଙ୍କର ହିତ ପାଇଁ, ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏ ଦିବସ ପାଳନ କରାଯାଉଛି।